ସେଇଦିନକୁ ଆମେ ସୂର୍ଯ୍ୟପରାଗ କହୁଛେ କିନ୍ତୁ ଗୋଟିଏ ଛାଇ ଯଦି ପୃଥିବୀ ପୃଷ୍ଠରେ ପଡ଼େ ବା ସୂର୍ଯ୍ୟର ଛାକୁ ଯଦି ଚନ୍ଦ୍ର ଛାଇ କରିଦିଏ ପୃଥିବୀରେ ନ ପଡ଼େ କିଛି ସମୟ ତେଣୁ ସେଇ କିଛି ସମୟଟା ସେମିତି କିଛି କ୍ଷତି କରିବ ନାହିଁ ଯେଉଁମାନେ କହୁଛନ୍ତି ଯେ ବ୍ୟାକ୍ଟେରିଆ ବଢ଼ିଯିବ ଆଚ୍ଛା କୋଡ଼ିଏ ମିନିଟ୍ ପାଇଁ ବ୍ୟାକ୍ଟେରିଆ ବଢ଼ିଯିବ ପୁଣି କୋଡ଼ିଏ କୋଡ଼ିଏ ମିନିଟ୍ ପରେ ଆମେ ଗାଧୋଇ ଫାଧୋଇ ସାରିଲା ବେଳକୁ ବ୍ୟାକ୍ଟେରିଆ ମାନେ ସବୁ ପଳାଇବେ যেটি ছ মাসে দিন ছ মাসে রাতে হচ্ছে সেটি কোণ লোক মানে তাহলে খাউন থাকে তাহলে ছ মাস পর্যন্ত ଯେଉଁଠି ଶୀତ ଯେଉଁ ବର୍ଷା ଦିନେ ପାଞ୍ଚ ଦିନ ସାତ ଦିନ ବର୍ଷା ହେଉଛି ସୂର୍ଯ୍ୟ ବି ତ ଦେଖାଯାଉନାହାନ୍ତି ସେତେବେଳେ ଆମେ ଖାଉଛୁ ନା ନାହିଁ ରାତିରେ ତ ସୂର୍ଯ୍ୟ ରହୁନାହାନ୍ତି ଆମେ ଖାଉଛୁ ନା ନାହିଁ ତେଣୁ ଆର ଖାଇବା ଉପରେ କୌଣସି ପ୍ରଭାବ ନାହିଁ ଏଇ କଥା ଚନ୍ଦ୍ରଗ୍ରହଣ ମଧ୍ୟ ସେଇ ଅବସ୍ଥା ସେହି ସମୟରେ ଖାଇଲେ ତାର କୌଣସି ପ୍ରଭାବ ଶରୀର ଉପରେ ପଡ଼ିବନି ଏବଂ ଦୀର୍ଘ ବର୍ଷ ଧରିକି ଆମେ ଖାଇକି ଆସିଛୁ ଏବଂ ତାହା ମଧ୍ୟ ପ୍ରତ୍ୟେକ ସମୟରେ ଆମେ ଖାଉଛୁ সেমিতি নু আজি দিনের খাইদলু বা ইয়ে গত দুই বর্ষ ভিজুয়াল দেখুন আমি সূর্যপরের বিভিন্ন জায়গায় খাই কি সচেতনতা করে থাও তেণু আর খাইবার কোণ ইয়ে না স্বাভাবিক ভাবতে আমি যেমি ভাবে প্রতদিন খাওছু সেদিন বিছু তেম কি খাইব সেটা তো ব্যক্তিগত ঘটনা